ଶୁଣି ମା, ମୋ ପୁଅ କଥା ସବୁ ବୁଝିବୁ, ତା ମନ କଥା ସବୁ ବୁଝିବୁ, ତ ପଚାରିବୁ ତାର କଣ ପସନ୍ଦ କଣ ନ ପସନ୍ଦ ସବୁ ବୁଝିବୁ। ବଇଠ ବ ମୋ ପୁଅ ଆଉଛି ହେଲା। ଅସ୍ତା ପଳପୁ ରତନ ଧରିବ। ଆରେ ଆରେ ମତେ ତ ଦେଖା ଯାଏନି ରାତିରେ, ମୁଁ ଅନ୍ଧାର କଣା ଅଛି ବୋଲି ଜାଣିଦବ କି? ଚଉଠି ରାତି ତମେ କୋଉଠି ଲୁଚନା ଲୁଚନା କାହିଁକି? ଚଉଠି ରାତି ପହିଲି ରାତି ଚମକେ ଛାତି ତମେ କି ବୁଝ ନା। ହବ କି ତାତି ଲୁଚନା ଲୁଚନା। तुम्हें ही स्वर्ग मोरा तुम्हें देवता मोरा तुम्हें ଟିକେ ରୁହ ମୁଁ ଟିକେ ପୁରା ଗୀତ ଗାଇନି। तुम्हें ही ଶଙ୍ଖ तुम्हें ही ସିନ୍ଦୁର। ବାପା କହିଥିଲେ ତମେ ମୋ ଦେବତା। ସତରେ? ହଁ ମୋ ବାପା କହିଥିଲେ ସ୍ୱାମୀ ତୋର ଦେବତା, ତାଙ୍କର ସବୁ କଥା ମାନିବୁ, ତାଙ୍କ କଥା ଶୁଣିବୁ। ଗୋଟେ କଥା ପଚାରିବି, ତମେ କଣ ଆଗରୁ କାହାକୁ ଭଲ ପାଇଥିଲ? ହଁ ମତେ ଖାଇବାକୁ ବହୁତ ଭଲ ଲାଗେ, ମୁଁ ସବୁ ଖାଇଦିଏ। ଆମ ଘରେ ଯାହା ରନ୍ଧା ହୁଏ ସବୁ ଆଗ ମୁଁ ଖାଇଦିଏ। ଆଡୁ ସାଡୁ ଖାଇ ଦେଇକି ପାଡ଼ି ଦେଇଥିଲ। ତମେ ରାଗିଲ କି? ନାଇଁ ମୁଁ ରାଗିନି, ପାଡ଼ ପାଡ଼ ପାଡ଼। ଟିକେ ଅଧିକ ଖାଇ ଦେଇଥିଲେ ତ, ବାହାଘରରେ ସବୁ ହେଇଥିଲା, ମତେ ଭୋକ ହେଲା ମୁଁ ଖାଇଦେଲି। ମୁଁ ତମ ପାଇଁ ଗୋଟେ ଜିନିଷଟେ ଆଣିଛି, ନଉନା? ତମେ ପିନ୍ଧେଇ ଦଉନ? ହଉ ଠିକ ଅଛି। ଯୌବନ ସାଗରରୁ ଶାମୁକାଟେ ଖୋଜୁଥିଲି, ତୁ ମୋ ପରି ସାଥୀଟେ ମୋତିଟେ ପାଇଗଲି।